ଜୟ ଜଗନ୍ନାଥ। ଆଜି ମୋ ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଆଜି ହଉଛି 8 ତାରିଖ ଆଉ ଆମ ଓଡ଼ିଶାରେ ହବାକୁ ଯାଉଛି ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ଯୋଉ ଦିବସରେ 120 କୋଟି ଖର୍ଚ୍ଚ ହେଇଛି ଆଉ ସେ ପଇସାଟାକୁ ଗିଳିକି ପୁରା ହଜମ କରାହେଇଛି। गजब बेइज्जती है। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଜାନୁଆରୀ 8 ତାରିଖ, ଯୋଉ 8 ତାରିଖରେ ପ୍ରବାସୀ ଉତ୍ସବ ଦିବସ ହେଇଥିଲା, ମାନେ ପ୍ରବାସୀ ଭାରତୀୟଙ୍କର ମହୋତ୍ସବ ହେଇଥିଲା, ଏଇଟା ବହୁତ ଭଲ କଥା। କିନ୍ତୁ ଏଥିରେ ସାଧାରଣ ଲୋକ ପାଇଲେ କ'ଣ ଆଉ ଏଥିରେ ଅନ୍ଧଭକ୍ତ ପାଇଲେ କ'ଣ, ଏଇ ଉପରେ ଆମେ ବିଚାର କରିବା। ଓଡ଼ିଶାରେ ଗୋଟେ ପରେ ଗୋଟେ ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି ଆଉ ଆଜିଠୁ ଆରମ୍ଭ ହବ 3 ଦିନ ପାଇଁ ଆମ ଭୁବନେଶ୍ୱରର ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହୋତ୍ସବ। କିନ୍ତୁ ପ୍ରବାସୀଙ୍କ ନାଁରେ 120 କୋଟି ଚଳୁ କରିଦେଲେ। ଗିଳିକି ହଜମ କଲେ, ସେଥିପାଇଁ କିଛି କଥା ନାହିଁ। କିନ୍ତୁ ସେଇ ଗିଳିକି ହଜମ କରିବା ଭିତରେ କେତେ ଓଡ଼ିଆ ଲୋକ କେତେ ଅଶାନ୍ତି ହେଇନ୍ତି, ସେଇଟା ଭାବିଛୁ କେତେବେଳେ? ଏ ଯୋଉ 120 କୋଟି ଟଙ୍କା ଖର୍ଚ୍ଚ ସରକାର କଲେ, ସେଇଟା 100 ଦିନ ଭିତରେ ପୂରଣ କରିପାରିବେ କି? 100 ଦିନ ଭିତରେ କୌଣସି ପ୍ରବାସୀଙ୍କି ଆଣି ଗୋଟେ 100 କୋଟି ଟଙ୍କାର ଇଣ୍ଡଷ୍ଟ୍ରି କରିପାରିବେ କି? ଆଉ ଆଜିଠୁ ଆରମ୍ଭ ହବ 3 ଦିନ ପାଇଁ ଆମ ଭୁବନେଶ୍ୱରର ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହୋତ୍ସବ। ଯୋଉ ମହୋତ୍ସବରେ 120 କୋଟି ଖର୍ଚ୍ଚ ହେଲା ଆଉ ସାଧାରଣ ଲୋକମାନେ ଛଟପଟ ହେଇକି ମଲେ। ଆବେ, ତୋ ମୁହଁକୁ 1% ସରମ ଲାଗିବା କଥା। ଯୋଉ କଥା ତୁ କହିଲୁ, ବହୁତ ଭଲ କଲୁ। କିନ୍ତୁ ଏଥିରେ ଓଡ଼ିଆ ଲୋକ ଇଏ ଉପରେ କେତେ ଶାନ୍ତି ଅଛନ୍ତି ଆଉ କେତେ ଅଶାନ୍ତି ଅଛନ୍ତି, ତା ଉପରେ ଟିକେ ନଜର ପକେଇଛୁ? ଯଦି ନଜର ନ ପକେଇଛୁ, ତାହେଲେ ଏଇ ଦେଖ। ଓଲଟି ଗରିବ ଉଠା ଦୋକାନୀମାନଙ୍କ ପେଟକୁ ତମେ ନାତ ମାରିଦେଲ। 3 ଦିନ କାଳ ପ୍ରବାସୀ ଭାରତୀୟ ପ୍ରୋଗ୍ରାମ କଲନି ଯେ 3 ଦିନ କାଳ ଗରିବଙ୍କର ଚୁଲା ଜଳିଲାନି। ତ ପବ୍ଲିକ, ଆପଣମାନେ କୁହନ୍ତୁ, ଆମ ଓଡ଼ିଶାରେ ପ୍ରବାସୀ ମହୋତ୍ସବ ହେଲା, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। କିନ୍ତୁ ଏଥିରେ କେତେ ଗରିବ ଲୋକ ଶାନ୍ତି ଅଛନ୍ତି ଆଉ ଆପଣମାନେ କେତେ ଶାନ୍ତି ଅଛନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। मगर क्यों? କାହିଁକି ନା ମୋ ହିସାବରେ ଆଉ ଆପଣମାନଙ୍କ ହିସାବରେ ଯଦି ଏ କାମଟା ହେଲା, ବହୁତ ଭଲ କଥା। କିନ୍ତୁ ଏଥିରେ ଗୋଟେ ସାଧାରଣ ଗରିବ ଲୋକ କେତେ ଉପକୃତ, ଯେଉଁମାନେ ସେଇ ଏରିଆରେ ଚଳ ବିଚଳ କରୁଥିଲେ, ଯେଉଁମାନେ ସେଇ ଏରିଆରେ ବାସିନ୍ଦା ଥିଲେ ଆଉ ଯେଉଁମାନେ ଠେଲା ଗାଡ଼ି ଲଗେଇକି ନିଜର ବେପାର କରୁଥିଲେ ଆଉ ନିଜର ଜୀବିକା ନିର୍ବାହ କରୁଥିଲେ। ଆଉ ଖାଲି ଏତିକି ନୁହଁ, ଓଡ଼ିଶାରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, I mean ଯାହାକୁ କୁହାଯାଏ ଗୋଦି ମିଡ଼ିଆ, ସିଏ କ'ଣ କରିଛି? ଜଣେ ଓଡ଼ିଆ ପ୍ରବାସୀଙ୍କଠୁ ବାଇଟ୍ ନେଉଥିଲା ଆଉ ସିଏ ତାଙ୍କୁ ଲଜିକ୍ ପକେଇକି କହୁଥିଲା ନବୀନ ବାବୁଙ୍କ ବିରୋଧରେ କହିବା ପାଇଁ। ମାନେଟା ହେଉଛି ଏମିତି ଚାଲ ପକେଇଥିଲା, ଯୋଉ ଚାଲରେ ନବୀନ ବାବୁଙ୍କୁ ସେ ଘୃଣା କରିପାରିବ। କିନ୍ତୁ ଯୋଉଟା ସତ, ସେ ସେଇଟା ହିଁ କହିଲା। ଆଜି ସବୁଠୁ ଦୁଃଖ ଲାଗିଲା, ବହୁତ ଗର୍ବିତ ଓଡ଼ିଆ ହିସାବରେ। ସାରା ବିଶ୍ୱରୁ ଲୋକ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶାରେ ଇଏ କରିଛନ୍ତି। ମୁଖ୍ୟମନ୍ତ୍ରୀ ତ ଥିଲେ ଆଜି। ମୁଖ୍ୟମନ୍ତ୍ରୀ ନୁହେଁ, ଯେଉଁମାନେ successful Odia, those should be on the dais. I am talking about them, not ମାନେ ଏଠି ଗୋଦି ମିଡ଼ିଆ ନବୀନ ବାବୁଙ୍କ ପଛରେ ପଡ଼ିଛି, କିନ୍ତୁ ସେ ବ୍ୟକ୍ତି ଜଣକ ଗୋଟେ ବହୁତ ବଢ଼ିଆ ମନ୍ତବ୍ୟ ଦେଲେ, ଯୋଉଟାକି ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଓଡ଼ିଶାର ବାହାରେ ଯାଇକି ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, କିନ୍ତୁ ସେମାନେ ପ୍ରବାସୀ ଭାରତୀୟରେ ବିଲକୁଲ ଗଣା ହେଲେନି। କିନ୍ତୁ ଷ୍ଟେଜରେ କୌଣସି ଜଣେ ଓଡ଼ିଆଙ୍କୁ ନ ଦେଖିକି ସେଇଟା ବଡ଼ ଦୁଃଖ ଲାଗିଲା। ଏମିତି ମାନେ ନୁହେଁ ଯେ ଆମର ଓଡ଼ିଆ ଲୋକ ନାହାନ୍ତି ଯିଏକି ସେ ଷ୍ଟେଜରେ ବସି ପାରିଥାନ୍ତେ, କିନ୍ତୁ ଆମେ ସେମାନଙ୍କୁ ସବୁବେଳେ ଅଣଦେଖା କରିଛୁ। ଏଇଟା ହେଇଥାଇପାରେ, ସେମାନେ ବିଜେଡିକି ସମର୍ଥନ କରୁଥାଇ ପାରନ୍ତି ଆଉ ସେଥିପାଇଁ ଆମ ଓଡ଼ିଶାର ସରକାର ହୁଅନ୍ତୁ କି ବିଜେପି ଦଳର ହୁଅନ୍ତୁ, ସେମାନେ ତାଙ୍କୁ ଆଣିବା ପାଇଁ ଅନୁଚିତ ଭାବିଛନ୍ତି। ତ ଏ ବିଷୟରେ ଆମର କିଛି ଯାଏ ଆସି ନାହିଁ। ସେ କାହାକୁ ଆଣିଲେ କି କାହାକୁ ନ ଆଣିଲେ, ଆମର ସେଇଟା କୌଣସି ମତଲବ ନାହିଁ। କିନ୍ତୁ ଗୋଟେ ମତଲବ ହେଉଛି, 120 କୋଟି ଯେଉଁ ଖର୍ଚ୍ଚ ହେଲା, 120 କୋଟିରେ ଆରାମସେ ଗୋଟେ କମ୍ପାନୀ ହେଇପାରିଥାନ୍ତା ଓଡ଼ିଶାରେ ଆଉ ସେଇ କମ୍ପାନୀରେ ଆମ ଓଡ଼ିଶାର ବହୁତ ନାଗରିକମାନେ ନିଯୁକ୍ତି ପାଇପାରିଥାନ୍ତେ। କମ୍ ସେ କମ୍ ଛୋଟ ମୋଟ କମ୍ପାନୀ ତ ଆରାମସେ ହେଇପାରିଥାନ୍ତା। କିନ୍ତୁ ଏସବୁ ମାହାଳିଆର ଖର୍ଚ୍ଚ କରିବା ପାଇଁ ଆମ ସରକାରଙ୍କ ପାଖରେ ପୁରା ଫୁଲ୍ ଆଇଡ଼ିଆ ଅଛି। ହେଲେ ଗୋଟେ ସାଧାରଣ ଲୋକ କେମିତି ତା ଜୀବନଯାପନ କରିବ ଆଉ ଗୋଟେ ସାଧାରଣ ନାଗରିକ କେମିତି ନିଯୁକ୍ତି ପାଇବ, ତା ଉପରେ 1% ବି ଚର୍ଚ୍ଚା ନାହିଁ। ଆବେ, ତମେ ଗୋଟେ ଥର ଭାବ, ଆମରି ପଇସାରେ ପ୍ରବାସୀ ଆସିଲେ, ଆମରି ପଇସାରେ ସବୁ କିଛି ହେଉଛି। ଆଉ ତମେ ଯଦି ପ୍ରକୃତରେ ବୋକା ହେଇଥିବ, ତାହେଲେ ଏଇଟା ନିହାତି ଭାବିବ ସେ ଖର୍ଚ୍ଚଟାକୁ ବିଜେପି ଦଉଛି। ଏଇଟା ମନେ ରଖ, ବିଜେପି ପାଣ୍ଠିରୁ ଗୋଟେ ଟଙ୍କା ବି ଆସୁନି। ସବୁ ପଇସା ଏଇ ସାଧାରଣ ଲୋକଙ୍କର ପଇସା। ଆଉ ଏଇ କଥା କହିଲେ ଅନ୍ଧଭକ୍ତଙ୍କ ପଛପଟ ପୁରା ଚିରି ହେଇଯିବ। ଦୁଃଖର କଥା କି ମୁଁ ଓଡ଼ିଶାରେ ଏବେ ନାହିଁ, ମୁଁ ଟିକେ ପଳେଇ ଆସିଛି ସିକିମ୍ ବୁଲିବା ପାଇଁ। ସେଥିପାଇଁ ମୋର ସୌଭାଗ୍ୟ ନାହିଁ କି ବୁଲିବା ପାଇଁ ଆଉ ଦେଖିବା ପାଇଁ। ଏବେ ତୁ ଆସିନୁ, ବହୁତ ଭଲ ହେଇଛି, କାହିଁକି ନା ଲୋକମାନଙ୍କର ଅଭିଶାପରୁ ତୁ ବଞ୍ଚି ଯାଇଛୁ। ନହେଲେ ତୁ ଯେମିତି ଛମ ଛମ ଛନ ଛନ ହଉଛୁ, ସେମିତିଆ ଯୋଉ ଗରିବ ଲୋକମାନେ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ ହୃଦୟରୁ ଯୋଉ ଅଭିଶାପଟା ବାହାରୁଛି ନା, ସେ ଅଭିଶାପରେ ତୁ ପୁରା ଛାରଖାର ହେଇଯାଇଥାନ୍ତୁ। शर्म करो, भगवान से डरो, भगवान से डरो। ବହୁ ପ୍ରବାସୀ କହିଲେ, ଏତେ ବଡ଼ ଆୟୋଜନ କରିଛନ୍ତି କିନ୍ତୁ ଠିକ ବ୍ୟବହାର କଲେ ଦେଖେଇଲେ ନାହିଁ, ଆମକୁ ଠିକରେ ଖାଇବା ପିଇବା ବି ଦେଲେନି, ବହୁ ପ୍ରବାସୀ କହିଲେ। यही नहीं, अभी और सुनिए। ଯୋଉ ଠେଲା ଦୋକାନୀ ହଉ, ପାନ ଦୋକାନୀ ହଉ, ଯିଏ 2 ଟଙ୍କା ଡେଲି ବିକିଲେ ଚାଉଳ ଗଣ୍ଡେ କିଣିକିରି ତା ପରିବାର ପରିପୋଷଣ କରୁଥିଲା, ତମେ ତାଙ୍କ ଭାତ ହାଣ୍ଡିରେ ଗୋଇଠା ମାରିଦେଲ। ତାଙ୍କ ଘରେ ଚୁଲି ଜଳିଲାନି, ଖାଇବାକୁ ପାଇଲେନି ତାଙ୍କ ପିଲା ଛୁଆ। ତମ ପ୍ରବାସୀ ଆସିଲେ ଆମର କ'ଣ ଗଲା? ଆମ ଗରିବ ଲୋକଙ୍କ କଥା ତମ ପ୍ରବାସୀ ବୁଝିଲେ କି? ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଯୋଉ ଉତ୍ସବରେ 120 କୋଟି ଖର୍ଚ୍ଚ ହେଇଛି, ଯଦି ସେ ଉତ୍ସବରେ ଯୋଉ ପ୍ରବାସୀମାନଙ୍କୁ ଆଣିଥିଲେ ସେଇ ପ୍ରବାସୀମାନେ ଶାନ୍ତି ନ ହେବେ, ତାହେଲେ ସେ 120 କୋଟିର ମୂଲ୍ୟଟା କ'ଣ? ଆଉ ଯୋଉ 120 କୋଟି ଯୋଉ ଓଡ଼ିଶାର ଖର୍ଚ୍ଚ ହେଇଛି, ସେଇ ଓଡ଼ିଶାର ଲୋକମାନେ ଯଦି ସେଥିରେ ଶାନ୍ତି ନ ହେବେ, ତାହେଲେ ସେ 120 କୋଟିର ମୂଲ୍ୟ କ'ଣ? ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।